ରେଚନ ବା ଏକ୍ସକ୍ରିଏସନ୍। ଶରୀରର ବିଭିନ୍ନ କୋଷରେ ଜୈବ ରାସାୟନିକ ପ୍ରକ୍ରିୟା ଅହରହ ଚାଲିଥାଏ। ଏହି ସମସ୍ତ କ୍ରିୟା ପାଇଁ ଆବଶ୍ୟକ ଉପଯୁକ୍ତ ଖାଦ୍ୟ ଓ ଏନ୍ଜାଇମ୍। ଆମେ ଗ୍ରହଣ କରୁଥିବା ଖାଦ୍ୟ ଓ ଅମ୍ଳଜାନରୁ କୋଷ ଆବଶ୍ୟକ ମୁତାବକ ଶକ୍ତି ପାଇଥାଏ। ଶରୀରରେ ହେଉଥିବା ବିଭିନ୍ନ ଚୟାପଚୟ ପ୍ରକ୍ରିୟାରୁ ଜାତ ହେଉଥିବା ବର୍ଜ୍ୟବସ୍ତୁ ଶରୀର ପାଇଁ ଅଦରକାରୀ ଓ ହାନିକାରକ। ଏଣୁ ଶରୀରରେ ଥିବା ବିଶେଷ ବ୍ୟବସ୍ଥା ଏହି ବର୍ଜ୍ୟବସ୍ତୁ ଗୁଡ଼ିକୁ ନିଷ୍କାସିତ କରି ଶରୀର ଭିତର ପରିବେଶକୁ ପ୍ରଦୂଷଣ ମୁକ୍ତ ରଖେ। ଫଳରେ କୋଷରେ ହେଉଥିବା ବିଭିନ୍ନ ଜୈବ ରାସାୟନିକ କାର୍ଯ୍ୟକଳାପର ସନ୍ତୁଳନ ବଜାୟ ରହେ ଓ ଶରୀର ସୁସ୍ଥ ରହେ। ଚିତ୍ରରେ ବାଷ୍ପଚାଳିତ ଇଞ୍ଜିନରୁ ନିର୍ଗତ ଧୂଆଁକୁ ଲକ୍ଷ୍ୟ କର। କାର ଧୂଆଁର ବହିଷ୍କରଣକୁ ଲକ୍ଷ୍ୟ କର। ଚିମିନିର ଧୂଆଁକୁ ଲକ୍ଷ୍ୟ କର। ଯେପରି ଏକ ରେଳ ଇଞ୍ଜିନ ବା କାରରୁ ନିର୍ଗତ ଧୂଆଁ ବା ଚିମିନିରୁ ବାହାରୁଥିବା ଧୂଆଁ ବର୍ଜ୍ୟବସ୍ତୁ ଆକାରରେ ନିଷ୍କାସିତ ହୋଇଥାଏ, ସେହିପରି ଜୀବ ଶରୀର ମୁଖ୍ୟତଃ ପ୍ରାଣୀ ଶରୀରରୁ ରେଚନ ତନ୍ତ୍ର ମାଧ୍ୟମରେ ଏମୋନିଆ, ୟୁରିଆ, ୟୁରିକ୍ ଏସିଡ୍ ଜାତୀୟ ବର୍ଜ୍ୟବସ୍ତୁ ନିଷ୍କାସିତ ହୋଇଥାଏ। ଜୀବ ଶରୀରରେ ସମ୍ପାଦିତ ହେଉଥିବା ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟା ମଧ୍ୟରୁ ରେଚନ ଅନ୍ୟତମ ଅଟେ। ଜୀବମାନଙ୍କର ଶରୀରରେ ହେଉଥିବା ବିଭିନ୍ନ ଚୟାପଚୟ ପ୍ରକ୍ରିୟାରୁ ଜାତ ହେଉଥିବା ବର୍ଜ୍ୟବସ୍ତୁର ନିଷ୍କାସନ ପ୍ରଣାଳୀକୁ ରେଚନ କୁହାଯାଏ। ରେଚନ ପ୍ରକ୍ରିୟା ସମ୍ପାଦନ କରିବା ପାଇଁ ପ୍ରାଣୀମାନଙ୍କର ସ୍ୱତନ୍ତ୍ର ରେଚନ ଅଙ୍ଗ ଥାଏ। ପ୍ରାଣୀମାନଙ୍କର ଶରୀରରୁ ନିର୍ଗତ ରେଚିତ ପଦାର୍ଥଗୁଡ଼ିକ ହେଉଛି ୟୁରିଆ, ୟୁରିକ୍ ଏସିଡ୍ ଓ ଏମୋନିଆ। ମନୁଷ୍ୟର ମୁଖ୍ୟ ରେଚନ ଅଙ୍ଗ ହେଉଛି ବୃକକ, ଯାହା ରକ୍ତରୁ ୟୁରିଆକୁ ଅଲଗା କରିଥାଏ ଓ ୟୁରିଆ ଜଳରେ ଦ୍ରବୀଭୂତ ହୋଇ ମୂତ୍ର ସହ ଶରୀରରୁ ବାହାରିଯାଏ ଏବଂ ବୃହତନ୍ତ୍ର ଦ୍ୱାରା କଠିନ ବର୍ଜ୍ୟବସ୍ତୁର ବହିଷ୍କରଣ ଘଟିଥାଏ। ବିଭିନ୍ନ ପ୍ରାଣୀରେ ରେଚନ ଏମିବା ପରି ଏକକୋଷୀ ପ୍ରାଣୀମାନଙ୍କର ରେଚନ ପ୍ରକ୍ରିୟା ପ୍ଲାଜମା ଝିଲ୍ଲି ଓ କିଛି ପରିମାଣରେ ସଙ୍କୋଚିକି ଧାନୀ ଦ୍ୱାରା ସମ୍ପାଦିତ ହୋଇଥାଏ। ହାଇଡ୍ରା ପରି ନିମ୍ନ ବର୍ଗର ପ୍ରାଣୀମାନଙ୍କର ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନଥାଏ। ସେପ୍ଟା କୃମିମାନଙ୍କଠାରେ ଶିଖା କୋଷ ରେଚନ ଅଙ୍ଗ ଭାବେ କାର୍ଯ୍ୟ କରିଥାଏ। ଜିଆ ଜୋକ ପରି ପ୍ରାଣୀମାନଙ୍କର ରେଚନ ଅଙ୍ଗଟି ହେଉଛି ନେଫ୍ରିଡିଆ। ଝିଣ୍ଟିକା ପରି ପତଙ୍ଗରେ ମାଲ ପିଜିଆନ ନଳିକା ରେଚନ ଅଙ୍ଗ ରୂପେ କାର୍ଯ୍ୟ କରେ। ମେରୁଦଣ୍ଡୀ ପ୍ରାଣୀମାନଙ୍କର ରହିଛି ସ୍ୱତନ୍ତ୍ର ରେଚନ ଅଙ୍ଗ। ଏହି ଅଙ୍ଗ ଗୁଡ଼ିକ ମଧ୍ୟରେ ବୃକ ଏବଂ ଚର୍ମ ପ୍ରଧାନ। ମେରୁଦଣ୍ଡୀ ପ୍ରାଣୀମାନଙ୍କର ଯକୃତରେ ଏମୋନିଆ ସହ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ହୋଇ ୟୁରିଆ ଉତ୍ପନ୍ନ ହୋଇଥାଏ। ୟୁରିଆ ଜଳରେ ଦ୍ରବଣୀୟ, ତେଣୁ ରକ୍ତରେ ମିଶି ଏହା ବୃକରେ ପହଞ୍ଚିଥାଏ। ବୃକରେ ରକ୍ତରୁ ୟୁରିଆ ଅଲଗା ହୁଏ ଓ ଜଳରେ ଦ୍ରବୀଭୂତ ହୋଇ ମୂତ୍ର ସହ ଶରୀରରୁ ବାହାରିଯାଏ। ଆମର ଚକ୍ଷୁ ମଧ୍ୟ ଦେଇ ମଧ୍ୟ କେତେକ ରେଚିତ ପଦାର୍ଥ ନିର୍ଗତ ହୋଇଥାଏ। ସାଧାରଣତଃ ଅଶ୍ରୁଗ୍ରନ୍ଥିରୁ ନିଃସୃତ ଅଶ୍ରୁ ସାହାଯ୍ୟରେ ଚକ୍ଷୁରେ ଥିବା ଲବଣ ଅଂଶ ନିର୍ଗତ ହୋଇଯାଏ। ଚର୍ମ ଓ ଫୁସ୍ଫୁସ୍ ମଧ୍ୟ କିଛି ପରିମାଣର ବର୍ଜ୍ୟବସ୍ତୁ ନିଷ୍କାସନ କରିଥାନ୍ତି। ଚର୍ମ ଜଳ ଓ ଲବଣକୁ ଝାଳ ରୂପେ ନିଷ୍କାସନ କରିଥାଏ। ଫୁସ୍ଫୁସ୍ ଶରୀରରେ ଉତ୍ପନ୍ନ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପ ନିଷ୍କାସିତ କରିଥାଏ।